ପାକିସ୍ତାନ କଲ୍ ଠାରୁ ସାବଧାନ। +921 ନମ୍ବର ଥିବା ହ୍ୱାଟ୍ସଆପ୍ କଲ୍ ଠାରୁ ଦୂରେଇ ରୁହନ୍ତୁ। 31ରେ କେରଳ ଛୁଇଁବ ମୌସୁମୀ। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ଗୋଟିଏ ଦିନ ଆଗରୁ କେରଳ ଛୁଇଁବା ସମ୍ଭାବନା ରହିଛି। ସବୁ ଭାରତୀୟ ମସଲା ଯାଞ୍ଚ କରିବ ବ୍ରିଟେନ। କୋଭିସିଲ୍ଡ ଟିକାର ବିରଳ ପାର୍ଶ୍ୱ ପ୍ରତିକ୍ରିୟା। ନୂଆଦିଲ୍ଲୀ 4ଧାମ ଯାତ୍ରା 11 ତୀର୍ଥଯାତ୍ରୀ ମୃତ୍ୟୁ। ଡେରାଡୁନ ରାଜ୍ୟରେ ଜଳ ପ୍ରଦୂଷଣ ବଢ଼ୁଛି। ପୁରୀ ଇସ୍କନରେ ଚନ୍ଦନ ମହୋତ୍ସବ ଦେଖ ଗୋ ରାଧା ମାଧବ ଚାଲି। ଭୁବନେଶ୍ୱର ଆଜି ପ୍ରଚାର କରିବେ ହେମା ମାଳିନୀ। ଭୁବନେଶ୍ୱର ସୁନା ଅପେକ୍ଷା ଅଧିକ ଚମକିବ ରୂପା। ନୂଆଦିଲ୍ଲୀ ଦୌଡ଼କୁଦର ନୂଆ ଆଶା ଅନ୍ମେଷ ଅଲିମ୍ପିକ୍ସ ଯୋଗ୍ୟତାର ଲକ୍ଷ୍ୟ କଟକ। ଫୁଟବଲ କିମ୍ବଦନ୍ତୀ ସୁନୀଲ ଛେତ୍ରୀ ଅବସର ଘୋଷଣା। ଜୁନ 6ରେ କୁଏତ ବିପକ୍ଷରେ ଖେଳିବେ ଶେଷ ମ୍ୟାଚ୍। ଲୋପ ପାଉଛି ଦେଶୀ ଧାନ ଚାଷ ମୁହଁକୁ ନାହିଁ ଓଡ଼ିଆଙ୍କ ପଖାଳ କଂସା। ରୁଗୁଣ ଅବସ୍ଥାରେ ହସ୍ତତନ୍ତ ଶିଳ୍ପ ନୟାଗଡ଼। ବର୍ଷା ଯୋଗୁଁ ବାତିଲ ଗୁଜୁରାଟ ବିଦାୟ ଫ୍ଲାଇଓଭର୍ରେ ପହଞ୍ଚିଲା ସନ୍ରାଇଜର୍ସ। ଧୋନି ଆଉ 2 ବର୍ଷ IPL ଖେଳିପାରନ୍ତି ହସି ଚେନ୍ନାଇ।